ମୁଖ୍ୟମନ୍ତ୍ରୀ ତ ଚାହିଁବେ କୌଣସି ଗଣ୍ଡଗୋଳରେ ରାଜନେତା ନ ପଶନ୍ତୁ। ଆମେ ପଇସା ଖାଉଥିବୁ, ସେମାନେ ପଶନ୍ତୁ ନାହିଁ। ଚାଷୀକୁ ଲୁଟ୍ କରାଯାଉଥିବ, ରାଜନୀତି ବାଲା ରାଜନୀତି କରନ୍ତୁ ନାହିଁ, ତାଙ୍କର ତ ଆସୋସିଏସନ୍ ଅଛି। ମାଷ୍ଟରମାନଙ୍କୁ ଚାକିରି ମିଳିବନି, ଦରମା ମିଳିବନି, ସେଥିରେ ପଶନ୍ତୁ ନାହିଁ, କାହିଁକି ତାଙ୍କର ଅଛନ୍ତି ସଂଗଠନ। ଡାକ୍ତରମାନଙ୍କର ସଂଗଠନ ଅଛି, ତାଙ୍କ ଉପରେ ଆମେ ଯାହା ଅତ୍ୟାଚାର କଲେ ବି ଆପଣ ପଶନ୍ତୁ ନାହିଁ। ତାହେଲେ ଗଣତନ୍ତ୍ରରେ କେଉଁ ବିଷୟରେ ରାଜନେତାମାନେ ବକ୍ତବ୍ୟ ଦିଅନ୍ତି? ଯେଉଁଠି ଆମେ ଦେଖିଲୁ ଅନ୍ୟାୟ ଅତ୍ୟାଚାର ହେଉଛି, ଯେଉଁଠି ଆଇନ ଉଲ୍ଲଂଘନ କଥା ଆମେ ଦେଖୁଛୁ, ଯେଉଁଠି ଦୁର୍ନୀତି କଥା ଦେଖୁଛୁ, ଆମେ ତ ସ୍ୱର ଉତ୍ତୋଳନ କରିବୁ ନା। ମୁଁ ଜଣେ ବିଡ଼ିଓକୁ ପଚାରୁଥିଲି, ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଯୋଜନା ଅଛି, ସେ ଯୋଜନାରେ ତୁମକୁ ଫିଜିବିଲିଟି ରିପୋର୍ଟ ମାଗିଲେଣି କି? ସେ କହିଲେ, ନାଇଁ ଆଜ୍ଞା, ଫିଜିବିଲିଟି ରିପୋର୍ଟ ମାଗିନାହାନ୍ତି। ଯଦି ଫିଜିବିଲିଟି ରିପୋର୍ଟ ମଗା ଯାଇନାହିଁ, ତାହେଲେ ଯୋଜନା, ସେ ପ୍ରକଳ୍ପ ମଞ୍ଜୁରୀ କେମିତି ହେଲା? ଟଙ୍କା ଯାଇନାହିଁ, ଶୁଭ କେମିତି ଦିଆଗଲା? ଜଣେ ସରପଞ୍ଚ ଫୋନ୍ କରିଥିଲେ, ଆଜ୍ଞା ଜଣେ ପରାଜିତ ପ୍ରାର୍ଥୀ ସରକାରୀ ଦଳର, ସେ ଶୁଭ ଦେବାରେ ବ୍ୟସ୍ତ, ଦିନକୁ ଶହ ଶହ ଶୁଭ ଦେଉଛନ୍ତି, କିନ୍ତୁ ସେଥିରେ ସରପଞ୍ଚ ସମିତିମାନଙ୍କର ନାଁ ରହୁନାହିଁ କିମ୍ବା ପଞ୍ଚାୟତ ହାତକୁ ପଇସା ଆସୁନାହିଁ କିମ୍ବା କେଉଁ ପ୍ରକଳ୍ପ ନିଆଯିବ ଆମକୁ ପଚରା ଯାଉନାହିଁ। ଏ ଅଭିଯୋଗ ବି ଆସୁଛି। ତା ମାନେ ସରକାରୀ ଦଳ ସରକାର ପଇସାରେ ରାଜନୀତି କରି ଭୋଟ କିଣିବା ପାଇଁ ଚାହୁଁଛନ୍ତି, ଲୋକଙ୍କୁ ଲଲିପପ୍ ଦେଇ ଠକୁଛନ୍ତି, ଧରା ପଡ଼ିଯାଉଛନ୍ତି।